ଛୋଟ ଘରଚଟିଆ ଯେ ଉଡ଼ିବା ପାଇଁ ଡରୁଥିଲା। ପାହାଡ଼ ପାଖରେ ଥିବା ଏକ ଛୋଟ ସବୁଜ ଗାଁରେ ଏକ ଚିନୁ ନାମକ ଘରଚଟିଆ ରହୁଥିଲା। ଚିନୁ ବହୁତ ସୁନ୍ଦର ଥିଲା। ତାର ନରମ ବାଦାମୀ ରଙ୍ଗର ପର ଥିଲା। ଏହାର ଛୋଟ ଉଜ୍ଜ୍ୱଳ ଆଖି ଥିଲା। କିନ୍ତୁ ତାର ଏକ ବଡ଼ ସମସ୍ୟା ଥିଲା। ସେ ଉଡ଼ିବାକୁ ଡରୁଥିଲା। ଗାଁର ଅନ୍ୟ ସବୁ ପକ୍ଷୀ ଉଡ଼ିବା ପାଇଁ ବହୁତ ଭଲ ପାଉଥିଲେ। ସେମାନେ ନଦୀ, ଘର, ଗଛ ଉପର ଦେଇ ଉଡ଼ି ଯାଉଥିଲେ। ବାଦଲ ଭିତରେ ଖୁସିରେ ଗୀତ ଗାଉଥିଲେ। କିନ୍ତୁ ଚିନୁ ସବୁବେଳେ ଗଛର ସବୁଠୁ ତଳ ଡାଳରେ ବସି ରହୁଥିଲା। ଯେତେବେଳେ ତା ମା କହୁଥିଲା, "ଚିନୁ, ତୁ ଚେଷ୍ଟା କର, ଡେଣା ମେଲା କର, ଉଡ଼ିବା ପାଇଁ ଚେଷ୍ଟା କର," ଚିନୁ ସେତେବେଳେ କହୁଥିଲା, "ଯଦି ମୁଁ ଉଡ଼ିଯାଏ? ଯଦି ମୁଁ ଆଘାତ ପାଏ?" ତା ମା ହସିକରି କହୁଥିଲା, "ତୁ ଆଗ ଚେଷ୍ଟା ତ କରେ। ଚେଷ୍ଟା ନ କଲେ ତୁ ଜାଣିପାରିବନି।" ଦିନେ ଆକାଶ ନିର୍ମଳ ନୀଳ ଥିଲା ଓ ପବନ ବହୁତ ଧୀର ବହୁଥିଲା। ସବୁ ଛୋଟ ପକ୍ଷୀମାନେ ଉଡ଼ିବା ଶିଖୁଥିଲେ। ଏ ଡାଳରୁ ସେ ଡାଳ ହେଉଥିଲେ, ଡେଣାକୁ ଥପ୍ ଥପ୍ କରୁଥିଲେ। ଚିନୁ ସେମାନଙ୍କୁ ସବୁ ଦେଖୁଥିଲା ଓ ମନରେ ଧୀରେ ଧୀରେ କହୁଥିଲା, "ମୁଁ ଏହା ପାରିବି ନାହିଁ।" ସେହି ସମୟରେ ଏକ ଛୋଟ ପ୍ରଜାପତି ଆସି ତା ପାଖରେ ବସିଲା ଓ ଚିନୁକୁ ପଚାରିଲା, "ତୁ କାହିଁକି ଏତେ ଦୁଃଖିତ ଅଛୁ?" ଚିନୁ କହିଲା, "ମୁଁ ଉଡ଼ିବା ପାଇଁ ଚାହୁଁଛି, କିନ୍ତୁ ଭୟଭୀତ ଅଛି।" ପ୍ରଜାପତି ହସିକି କହିଲା, "ମୁଁ ବି ଦିନେ ଏକ ସବଳୁଆ ଥିଲି ଓ ପ୍ରଜାପତି ହେଲା ପରେ ମୋତେ ବି ନୂଆ ନୂଆ ଡର ଲାଗୁଥିଲା। ମୁଁ କିନ୍ତୁ ମୋ ଡେଣା ଉପରେ ବିଶ୍ୱାସ ରଖିଥିଲି ଓ ଉଡ଼ିଲି।" ଚିନୁ ନିଜ ଡେଣାକୁ ଚାହିଁଲା। ହୁଏତ ମୁଁ ଅଳ୍ପ ଚେଷ୍ଟା କରିପାରିବି। ଚିନୁ ଗଛର ଉଚ୍ଚ ଡାଳରେ ଠିଆ ହେଲା। ତାର ଗୋଡ଼ ଥରୁଥିଲା। ସେ ଆଖି ବନ୍ଦ କଲା ଓ କହିଲା, "ଏକ, ଦୁଇ, ତିନି," କହିଦେଇ ଡେଇଁ ପଡ଼ିଲା। କିଛି ସେକେଣ୍ଡ ପାଇଁ ତାକୁ ଲାଗିଲା ସେ ଯେମିତି ତଳେ ପଡ଼ିଯାଉଛି, କିନ୍ତୁ ଧୀରେ ଧୀରେ ସେ ତା ଡେଣା ହଲାଇଲା। ପବନ ତାକୁ ଧୀରେ ଧୀରେ ଉପରକୁ ଉଠେଇ ନେଲା। ସେ ଉଡ଼ୁଥିଲା। ସେ ଖୁସିରେ କହିଲା, "ମା, ମୁଁ ଉଡ଼ୁଛି!" ତାର ମା ଗର୍ବରେ ତା ସହ ଉଡ଼ିଲା ଓ କହିଲା, "ଦେଖିଲୁ ଚିନୁ, ଆକାଶ ତୋରି ପାଇଁ ଅପେକ୍ଷା କରିଥିଲା।"